ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଗୋଟେ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥର ଗୋଟେ ପଦ ସଂହତିର ସମାହାର। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟକେ ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କାଳ ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଏ ଦୁଇଟାକେ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଗଠନ କଲା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ବାକ୍ୟ ରୂପ ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଦ୍ୱାରା ବାକ୍ୟ ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର। আর ପ୍ରକାର୍ଯ୍ୟାତ୍ମକ ରୂପ ବିବୃତ୍ତି, ଆଦେଶ, ଅନୁରୋଧ ବାକ୍ୟ, ପ୍ରଶ୍ନସୂଚକ, ବିସ୍ମୟସୂଚକ ଓ ନାସ୍ତିସୂଚକ। ବାକ୍ୟ ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ବାକ୍ୟ ଦୁଇଟି ସେବା କରନ୍ତି, ଭଲ ପାଆନ୍ତି। ଏ ଦୁଇଟା ହେଉଛି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଠାନେ ସମାପିକା କ୍ରିୟା ନେନ। ସମାପିକା କ୍ରିୟା ଅଛି ଯେ ଉହ ହେଇଯାଇଛି ବେଲେ ଲୁକିକିରି ଅଛି। ଯେନ୍ତା ବାକ୍ୟ ଦୁଇଟିରେ ଶିଳ୍ପ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହା ବାକ୍ୟ ଦ୍ୱୟରେ ଅଟନ୍ତି ଉହ ଅଛି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ। ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହରଣ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦ ସଂଯୋଗ ଦ୍ୱାରା ବାକ୍ୟ ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛନ୍ତି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଏହି ସାଧାରଣ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା ହୋଇଥାଏ। ଓ, ମାତ୍ର, କିନ୍ତୁ ଏଟା ଗୋଟେ ଅବ୍ୟୟ ପଦ ବା ସଂଯୋଜକ ଅବ୍ୟୟ। ଏହା ସାହାଯ୍ୟରେ ଯୌଗିକ ବାକ୍ୟ ସୃଷ୍ଟି ହୁଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନା ନ ଥିଲା। ବାପା କେବେ ଆଶା କରି ନ ଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ସେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ସେତେବେଳେ ରତନା ଘରେ ନ ଥିଲା। ପ୍ରଧାନ ବାକ୍ୟ ଅଜା ଯେତେବେଳେ ଘରେ ପହଞ୍ଚିଲେ। ଅପ୍ରଧାନ ବାକ୍ୟ ସନାତନ ଶ୍ରେଣୀରେ ପ୍ରଥମ ହେବ। ପ୍ରଧାନ ବାକ୍ୟ ବାପା କେବେ ଆଶା କରି ନ ଥିଲେ ଯେ ଅପ୍ରଧାନ ବାକ୍ୟ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ପ୍ରଧାନ ବାକ୍ୟ ଦରକାର ସମୟରେ ଯେ ସାହାଯ୍ୟ କରନ୍ତି। ଅପ୍ରଧାନ ବାକ୍ୟ ଆଜିର କାମ ଏବେ କର। ପ୍ରଧାନ ବାକ୍ୟ କାଲିର କାମ ଆଜି କରୁଛ କି? ଅପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶି ଜଟିଳ ବାକ୍ୟ ହୁଏ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ମିଶ୍ର ବାକ୍ୟ ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ
ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ ସରଳ ବାକ୍ୟ। ପ୍ରଥମ ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ। ଏ ତିନିଟା ବାକ୍ୟକେ ଯଦି ମିଶାଇଦେମା, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଯେକୌଣସି ପ୍ରକାରର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟରେ ସମସ୍ତ ପ୍ରକାରର ବାକ୍ୟ ଥିବ। ସରଳ ବାକ୍ୟ ଥିବ, ଅସମ୍ପୂର୍ଣ୍ଣ ବାକ୍ୟ, ସମସ୍ତ ପ୍ରକାର ବାକ୍ୟକେ ମିଶିକରି ଯେନ୍ ବାକ୍ୟ ସୃଷ୍ଟି ହେସି ତାହାକେ ଆମେ କହିପାର୍ମା ମିଶ୍ର ବାକ୍ୟ। ପ୍ରକାର୍ୟାତ୍ମକ ଦୃଷ୍ଟିରୁ ବାକ୍ୟ 5 ପ୍ରକାର: ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ତ ଆମେ ପଢ଼ମା ବିବୃତ୍ତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି। କବିମାନଙ୍କ ମଧ୍ୟରେ ଶାରଳା ଦାସ ଆଦି କବି ଅଟନ୍ତି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ଶାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆଯାଇଛି। ବୋଲେ ଗୋଟେ ବାକ୍ୟରେ ଯଦି ଗୋଟେ ବିଷୟକେ ନେଇକରି ବହୁତଟେ କଥା କହିବା ବୋଲେ ବିବୃତ୍ତି ଦେବା ବୋଲେ ତାହାକେ ଆମେ କହିମା ବିବୃତ୍ତି ସୂଚକ ବାକ୍ୟ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ। ବୋଲେ ଏଇଠାନେ ଆଦେଶ ଦେବାରଟା ଆର ଅନୁରୋଧ ଦେବାରଟା ପ୍ରକାଶିତ ହେଉଛି। ତ ଆମେ କହିପାର୍ମା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ପ୍ରଶ୍ନ ସୂଚକ ବାକ୍ୟ। ତମେ କେବେ ଆସିଲ? ଆଜି କେତେ ତାରିଖ? ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ଯେନ୍ ବାକ୍ୟରେ ଗୋଟେ ପ୍ରଶ୍ନ ବୁଝାଯାଏସି ତାହାକେ ଆମେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ସୂଚକ ବାକ୍ୟ। ବାପା ଏତେ ଟଙ୍କା ଦେଲେ। ସତରେ ତମେ ଆସିଛ? ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତମର ନିୟମ ମୁଁ ପାଳି ପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତି ସୂଚନା ମିଳୁଅଛି। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ।